ହ୍ୟାଲୋ ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ପଢିଥିଲେ ପାକସ୍ଥଳୀରେ ଖାଦ୍ୟର ପାଚନ କିପରି ହୋଇଥାଏ। ଆଜି ମୁଁ କ୍ଷୁଦ୍ରାନ୍ତରେ ପାଚନ, ଅବଶୋଷଣ, ଆତ୍ମୀକରଣ, ମଳତ୍ୟାଗ ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଚାଲ ପିଲାମାନେ, ଦେଖିବା। କ୍ଷୁଦ୍ରାନ୍ତରରେ ତୁମେ ଜାଣିଥିବ, କ୍ଷୁଦ୍ରାନ୍ତର ତିନୋଟି ଅଂଶ ଏବଂ ପ୍ରଥମ ଅଂଶଟି ହେଉଛି ଗ୍ରହଣୀ। ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଅମ୍ଳୀୟ ତରଳ ମଣ୍ଡ ଖାଦ୍ୟଟି ଯେତେବେଳେ ଗ୍ରହଣୀ ମଧ୍ୟକୁ ଆସେ, ଗ୍ରହଣୀ ମଧ୍ୟକୁ ଦୁଇଟି ପାଚକ ରସ କ୍ଷରଣ ହୋଇଥାଏ ପିଲାମାନେ। ସେଥିମଧ୍ୟରୁ ଗୋଟିଏ ହେଲା ପିତ୍ତ, ଆଉ ଗୋଟେ ହେଲା ଅଗ୍ନାଶୟ ରସ। ପିତ୍ତ ଯକୃତରୁ ଆସେ, ଅଗ୍ନାଶୟ ରସଟି ଅଗ୍ନାଶୟରୁ ଆସେ। ଠିକ ଅଛି, ଚାଲ ଦେଖିବା ପିଲାମାନେ, ପ୍ରତ୍ୟେକ କାର୍ଯ୍ୟ ଦେଖିବା। ପିତ୍ତ ରେ ଥିବା ଯୋଉ ପିତ୍ତ ଲବଣ, ଇଏ କଣ କରେ? ଆମର ଖାଦ୍ୟରେ ଥିବା ସ୍ନେହସାରକୁ ସେ କଣ କରେ? ଅବଦ୍ରବୀକରଣ ପ୍ରକ୍ରିୟା ଦ୍ୱାରା ଅବଦ୍ରବୀକୃତ ସ୍ନେହସାରରେ ତାକୁ ପରିଣତ କରିଦେଇଥାଏ, ଯାହାଦ୍ୱାରା ଏହି ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ ଦ୍ୱାରା ସରଳୀକୃତ ହୋଇ ଫ୍ୟାଟି ଏସିଡ ଓ ଗ୍ଲିସରଲରେ ପରିଣତ ହୋଇଥାଏ ଗ୍ରହଣୀରେ। ପୁଣି ମାଲ୍ଟୋଜ ଜାତୀୟ ଖାଦ୍ୟ ଅଗ୍ନାଶୟ ରସରେ ଥିବା ଅଗ୍ନାଶୟ ଆମାଇଲେଜ ଏନଜାଇମ ଦ୍ୱାରା ଗ୍ଲୁକୋଜରେ ପରିଣତ ହୋଇଥାଏ। ଠିକ ସେହିଭଳି ଅଗ୍ନାଶୟ ରସରେ ଥିବା ଅନ୍ୟ ଏକ ଏନଜାଇମ, ଯାହା ନାମ ହେଉଛି ଅଗ୍ନାଶୟ ପ୍ରୋଟିଏଜ, ସେ କଣ କରେ? ପେପ୍ଟୋନ ଓ ପ୍ରୋଟିଓଜେସ୍ ଭଳି ଅର୍ଦ୍ଧଜୀର୍ଣ୍ଣ ପୁଷ୍ଟିସାରକୁ ଏମିନୋ ଏସିଡରେ ପରିଣତ କରିଦେଇଥାଏ। ତ ଏହା ହେଉଛି ଗ୍ରହଣୀ ମଧ୍ୟରେ ଘଟୁଥିବା ପାଚନ ପ୍ରକ୍ରିୟା। ଆଚ୍ଛା ପିଲାମାନେ, ତୁମେ ଜାଣିଥିବ, ପାକସ୍ଥଳୀରେ ସମସ୍ତ ହଜମ ପ୍ରକ୍ରିୟା ଅମ୍ଳୀୟ ପରିବେଶରେ ହଉଥିବା ବେଳେ ଗ୍ରହଣୀ ମଧ୍ୟରେ ସମସ୍ତ ହଜମ ପ୍ରକ୍ରିୟା କ୍ଷାରୀୟ ପରିବେଶରେ ହୋଇଥାଏ। କାରଣ ପିତ୍ତରସ ଏବଂ ଅଗ୍ନାଶୟ ରସ ଏଗୁଡ଼ିକ ଅମ୍ଳୀୟ ନୁହନ୍ତି, କ୍ଷାରୀୟ ଅଟନ୍ତି। ଆଚ୍ଛା, ଏହି ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଗ୍ରହଣୀରୁ ପରେ ଜେଜୁନମ ଓ ଇଲିୟମକୁ ଆସେ। ଜେଜୁନମ ଇଲିୟମକୁ ଯେତେବେଳେ ଏହି ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଆସିଥାଏ, ଜେଜୁନମ ଇଲିୟମର ଅନ୍ତ ଝିଲିରୁ ଆଉ ଏକ ପାଚକ ରସ କ୍ଷରଣ ହୋଇଥାଏ, ଯାହା ନାମ ହେଉଛି ଆନ୍ତ୍ରିକ ରସ। ଆନ୍ତ୍ରିକ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ ଏହି ରସ। ଏହି ରସରେ ପୁଣି ବିଭିନ୍ନ ପ୍ରକାର ଏନଜାଇମ, ପାଚକ ଏନଜାଇମ ଥାଏ। ଯେମିତି ତମମାନଙ୍କୁ ଏବେ ଦେଖିପାରୁଥିବ, ଆମର ଯୋଉ ଅବଶିଷ୍ଟ ମାଲ୍ଟୋଜ ଅଛି, ତାକୁ ଆନ୍ତ୍ରିକ ରସରେ ଥିବା ଆନ୍ତ୍ରିକ ଆମାଇଲେଜ ଗ୍ଲୁକୋଜରେ ପରିଣତ କରିଦେଇଥାଏ। ଠିକ ସେହିପରି ଅବଶିଷ୍ଟ ପେପ୍ଟୋନ ଓ ପ୍ରୋଟିଏଜେସକୁ ଆନ୍ତ୍ରିକ ରସରେ ଥିବା ଆନ୍ତ୍ରିକ ପ୍ରୋଟିଏଜ ନାମକ ଏନଜାଇମ ଏମିନୋ ଏସିଡରେ ପରିଣତ କରିଦେଇଥାଏ। ଠିକ ସେହିଭଳି ଅବଶିଷ୍ଟ ସ୍ନେହସାରକୁ ଆନ୍ତ୍ରିକ ଲାଇପେଜ ଜାତୀୟ ଏନଜାଇମ ତାକୁ ଫ୍ୟାଟି ଏସିଡ ଓ ଗ୍ଲିସରଲରେ ପରିଣତ କରିଦେଇଥାଏ। ଅତଏବ ଜେଜୁନମ ଇଲିୟମ ବା କ୍ଷୁଦ୍ରାନ୍ତ୍ରରେ ଆମର ପରିପାକ ବା ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ସମାପ୍ତ ଘଟିଥାଏ। ଆଚ୍ଛା, ଆମର କ୍ଷୁଦ୍ରାନ୍ତ୍ର ପରେ ଆମର ଅନ୍ୟ ଏକ ଅଂଶ ଆସୁଛି ବୃହଦନ୍ତ୍ର। ବୃହଦନ୍ତ୍ରରେ କୌଣସି ହଜମ ପ୍ରକ୍ରିୟା ହୋଇନଥାଏ ପିଲାମାନେ, କାରଣ ସେଥିରେ କୌଣସି ପାଚକ ରସ କ୍ଷରଣ ହୋଇନଥାଏ ବା କ୍ଷୁଦ୍ରାନ୍ତ୍ରରେ ପାଚକ ପ୍ରକ୍ରିୟା ସମାପ୍ତ ହୋଇଥାଏ, ଯେହେତୁ କେବଳ ମଳ ବୃହଦନ୍ତ୍ରକୁ ଆସିଥାଏ। ଓକେ, ତ ଏସବୁ ହେଲା ଆମର ପରିପାକ ପ୍ରକ୍ରିୟା। ପରିପାକ ପ୍ରକ୍ରିୟାର ପରବର୍ତ୍ତୀ ସୋପାନ ହେଉଛି ପିଲାମାନେ ଅବଶୋଷଣ, ଯୋଉଥିରେ କି ସରଳୀକୃତ ଖାଦ୍ୟ ଗୁଡ଼ିକ ଆମର ମୁଖ୍ୟତଃ କ୍ଷୁଦ୍ରାନ୍ତ୍ରରେ ଯାଇ ରକ୍ତରେ ମିଶିଥାଏ। ଏଇଟା ହଉଛି ଅବଶୋଷଣ। ଏହି ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ଘଟିଥାଏ। ଆଚ୍ଛା, ଯେତେ ସବୁ ଅବଶୋଷଣ ପ୍ରକ୍ରିୟା ଆମର କ୍ଷୁଦ୍ରାନ୍ତ୍ର ମଧ୍ୟରେ ହିଁ ଘଟିଥାଏ, କିନ୍ତୁ କିଛି ପରିମାଣରେ ଦେଖାଯାଇଛି, ଯେମିତିକି ମୁଖ ଗହ୍ୱରରେ କିଛି ଔଷଧ ଅବଶୋଷଣ ହେବାର, ପାକସ୍ଥଳୀ ମଧ୍ୟରେ ଆସ୍ପିରିନ୍ ନାମକ ଔଷଧ ଏବଂ ସୁରାସାର ବା ଆଲକୋହଲ ଅବଶୋଷଣ ହେବାର ଦେଖାଯାଇଛି ଏବଂ ବୃହଦନ୍ତ୍ରରେ ଆମର ଜଳ ଅବଶିଷ୍ଟ ବା ବଳକା ଜଳ ଏବଂ କିଛି ଇଲେକ୍ଟ୍ରୋଲାଇଟ୍ ଅବଶୋଷଣ ହେବାର ମଧ୍ୟ ଦେଖାଯାଇଛି। କିନ୍ତୁ ମୁଖ୍ୟତଃ ଆମକୁ ଆବଶ୍ୟକ ହେଉଥିବା ଯେତେ ସବୁ ସରଳୀକୃତ ଖାଦ୍ୟ ଆମର କ୍ଷୁଦ୍ରାନ୍ତ୍ର ମଧ୍ୟରୁ ହିଁ ଅବଶିଷ୍ଟ ହୋଇଥାଏ। ତ ଅବଶୋଷଣ ପ୍ରକ୍ରିୟା ସରିଲା ପିଲାମାନେ। ପରବର୍ତ୍ତୀ ପ୍ରକ୍ରିୟାଟି ହେଉଛି ଆମର ଆତ୍ମୀକରଣ, ଯୋଉଥିରେ ଆମର ରକ୍ତରେ ମିଶିଥିବା ସରଳୀକୃତ ଖାଦ୍ୟ ଗୁଡ଼ିକ ଶରୀରର ସମସ୍ତ କୋଷକୁ ଯାଇ ପହଞ୍ଚିଥାଏ। କୋଷ ସେହି ସରଳୀକୃତ ଖାଦ୍ୟକୁ ଗ୍ରହଣ କରେ ଏବଂ ଶକ୍ତି ଉତ୍ପନ୍ନ ତଥା କୋଷର ବିଭିନ୍ନ ଗାଠନିକ କାର୍ଯ୍ୟରେ ସେହି ସରଳୀକୃତ ଖାଦ୍ୟ ନିୟୋଜିତ ହୋଇଥାଏ, ଯାହାକୁ ଆମେ ଆତ୍ମୀକରଣ କହିଥାଉ। ଏବଂ ପରିଶେଷରେ ହେଉଛି ଆମର ମଳ ତ୍ୟାଗ, ଯୋଉଥିରେ କି ହଜମ ନ ହୋଇଥିବା ଅଦରକାରୀ ମଳ, ଯୋଉଟା କି ବୃହଦନ୍ତ୍ରରେ ଥାଏ, ସେଗୁଡ଼ିକ ନିଷ୍କାସିତ ହୋଇଥାଏ। ଏଥିପାଇଁ ମୁଖ୍ୟତଃ ମଳାଶୟର ମାଂସପେଶୀ ଉଦର ମାଂସପେଶୀ, ଯାହାକୁ ଆମେ ଯୋଉ ପେଟର ମାଂସପେଶୀ ଅଛି, ମଧ୍ୟଛଦାର ମାଂସପେଶୀ, ଏଇ ମାଂସପେଶୀ ଗୁଡ଼ିକର ସଂକୋଚନ ଦ୍ୱାରା ମଳ ବୃହଦନ୍ତ୍ରରୁ ବାହାରକୁ ଚାଲି ଯାଇଥାଏ। ହେଲା ତ? ଏଇ ଏସବୁ ଯୋଉ ମୁଁ କହିଲି ପିଲାମାନେ, ଏଥିସହିତ ଆମର ମଣିଷର ଯୋଉ ପରିପାକ ଯୋଉ ଅଛି ପ୍ରକ୍ରିୟା, ଏତିକି। ଆରମ୍ଭରୁ ମୁଁ ତମମାନଙ୍କୁ କହିଥିଲି ପରିପାକ ନଳୀ, ତାପରେ ପରିପାକ ଗ୍ରନ୍ଥି ବିଷୟରେ କହିଥିଲି, ତାପରେ ପରିପାକ ନଳୀର ବିଭିନ୍ନ ଅଂଶ, ଅଙ୍ଗ ଗୁଡ଼ିକରେ କିପରି ଆମର ହଜମ ପ୍ରକ୍ରିୟା ହୋଇଥାଏ, ସେ ସବୁ ଗୁଡ଼ିକ ମୁଁ ତମକୁ କହିଲି। ଏଥିସହିତ ମଣିଷରେ ପରିପାକ ପ୍ରକ୍ରିୟା ସରିଲା। ହେଲା ତ? ଏଇ ଯୋଉ ମୁଁ ତିନୋଟି ଭିଡିଓ କରିଛି ମଣିଷର ପରିପାକ ବିଷୟରେ, ସେ ତିନୋଟି ଭିଡିଓକୁ ତମେ ପୁଣି ଦେଖିପାରିବ। ଆଉ ଯୋଉ ପିଲାମାନଙ୍କର ଦେଖିବାର ଅସୁବିଧା ହଉଛି, ସେମାନଙ୍କୁ ତମାନେ ସାହାଯ୍ୟ କରିବ, ମୁଁ ଆଗରୁ ମଧ୍ୟ କହିଛି। ଏବଂ ମୁଁ ପରବର୍ତ୍ତୀ ମୋର ଭିଡିଓରେ ମୁଁ ପରବର୍ତ୍ତୀ ଅଧ୍ୟାୟ ଆଣି ତୁମମାନଙ୍କ ପାଖରେ ପହଞ୍ଚିବି।